ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ତ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କର ପଢ଼ାପଢ଼ି ବି ବହୁତ ଭଲରେ ଚାଲୁଥିବ। ତ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ବହୁତ ଭଲ ଷ୍ଟ୍ରାଟେଜି, ଆପଣମାନେ ଯଦି ଏସ୍ ଏଚ୍ ଜି ଟି ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଭଲ ଷ୍ଟ୍ରାଟେଜି ଆପଣମାନଙ୍କୁ ସେୟାର କରୁଛି। ତ ଆପଣମାନେ ଏଇ ଟାଇମ୍ ଟେବୁଲ୍ ହିସାବରେ ଆପଣମାନେ ପଢ଼ାପଢ଼ି କରନ୍ତୁ ଆଉ ଆପଣଙ୍କର ଭଲ ସ୍କୋର୍ ବି ଆସିବ ଏସ୍ ଏଚ୍ ଜି ଟିରେ। ନୂଆ ଭାଇମାନେ ତିଆରି କରୁଥିବେ ଆଉ ଆପଣମାନେ ତ ଏଇଟାକୁ ଫଲୋ କରନ୍ତୁ, ଆପଣମାନଙ୍କର ବହୁତ ସ୍କୋର୍ ଆସିବ ଭଲ। ତ ଦେଖନ୍ତୁ, ତ ଦେଖନ୍ତୁ ସାଙ୍ଗମାନେ, ଆମର ଏସ୍ ଏଚ୍ ଜି ଟି 2027 ପାଇଁ ଆପଣମାନେ ପ୍ରିପାରେସନ୍ କରୁଥିବେ ନୂଆ ଭାଇମାନେ, କାହିଁକିନା ଯେଉଁ ପୁରୁଣା ଭାଇମାନେ ତ ପ୍ରିପାରେସନ୍ କରୁଥିଲେ, ତାଙ୍କର ତ ଟୋଟାଲି ଯେତିକି ସିଲାବସ୍ ରହୁଛି ତ କ୍ଲିଅର୍ ହେଇଯାଇଥିବ। ଆଉ ଯେଉଁ ନୂଆ ଭାଇମାନେ ଏବେ ପ୍ରିପାରେସନ୍ କରୁଛନ୍ତି, ତ ସେମାନେ ଟୋଟାଲି ବି ଆମର ଯେତିକି ରହିଲା, ସେ ଅନଲାଇନ୍ରେ ପଢ଼ନ୍ତୁ କିମ୍ବା ଅଫଲାଇନ୍ରେ ପଢ଼ନ୍ତୁ, ସେ ତ ଟୋଟାଲି ସିଲାବସ୍ ହିଁ କମ୍ପ୍ଲିଟ୍ କରିନଥିବେ କହିବାକୁ ଗଲେ। ତାଙ୍କ ପାଇଁ ମୁଁ ଏ ଭିଡ଼ିଓଟି ବନାଉଛି। ଦେଖ ଭାଇ, ଆପଣମାନେ ଯଦି ନୂଆ ପ୍ରିପାରେସନ୍ କରୁଛନ୍ତି, ତ ଆପଣମାନଙ୍କର ଦାୟିତ୍ୱ ଫାଷ୍ଟ ହେଉଛି କ'ଣ? ଆପଣଙ୍କର ଯେତିକି ଏସ୍ ଏଚ୍ ଜି ଟିର ଯେତିକି ସିଲାବସ୍ର ଯେଉଁ ଚାରିଟା ସବଜେକ୍ଟ ରହୁଛି, ଟୋଟାଲି ଯେତିକି ଯେ ସବଜେକ୍ଟର ଟପିକ୍ ଥିବ, ଟୋଟାଲି ଟପିକ୍ କ୍ଲିୟର୍ କର। ଯେଉଁ ଆମର ରହୁଛି ରିଜନିଂ, ରିଜନିଂ ରହୁଛି କେତେଟା ଟପିକ୍ ଜାଣି, 21ଟା କି 22ଟା ରହୁଛି। ଆମର କୋଡ଼ିଂ ଡିକୋଡ଼ିଂ ହେଲା, ତ ତାପରେ କ୍ଲକ୍ ହେଲା, ତ ତାପରେ ଯେଉଁ ରହୁଛି ଆମର ବ୍ଲଡ଼ ଆଣ୍ଡ ରିଲେସନ୍, ତ ଏମିତି କିଛି ରହୁଛି ଟପିକ୍। ତ ସେ ଟପିକ୍ ପୁରା କ୍ଲିଅର୍ କର। କ୍ଲିଅର୍ କଲା ପରେ ତାପରେ ଆପଣମାନେ ମକ୍ ଟେଷ୍ଟ ଦେବେ। ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର ସ୍କୋର୍ ସେଇଠି ହିଁ ବଢ଼ିବ। ତ ଆପଣମାନେ ଟୋଟାଲି ଟପିକ୍ ପଢ଼ିନଥିବେ, ତ ଆପଣମାନେ ମକ୍ ଦେବେ, ଆପଣଙ୍କର ସ୍କୋର୍ ହିଁ ବଢ଼ିବନି। ତ ଆପଣମାନେ କିଛି ଜାଣିଥିଲେ ସିନା ଆପଣଙ୍କ ସେଠି କ୍ଲିଅର୍ କରିଦେବେ। ଆଉ ଗୋଟେ କଥା ରହିଲା, ଆପଣମାନଙ୍କ ରିଜନିଂ ଯଦି କମ୍ପ୍ଲିଟ୍ ହେଇଗଲା ଯେତିକି ଟପିକ୍, ତାପରେ ଆପଣମାନେ କ'ଣ କରିବେ? ଟାଇମ୍ ମ୍ୟାନେଜମେଣ୍ଟ କରିବେ। ଯେଉଁ ଟାଇମ୍ ଆପଣମାନଙ୍କୁ 25 ମିନିଟ୍ ଲାଗୁଥିବ କି 20 ମିନିଟ୍ ଲାଗୁଥିବ ଆପଣ ରିଜନିଂ, ତ ଆପଣମାନେ ଭାଇ 18 ମିନିଟ୍, 17 ମିନିଟ୍ ଏମିତି ଟାଇମ୍ରେ ଆପଣମାନଙ୍କୁ କ୍ଲିଅର୍ କରିବାକୁ ପଡ଼ିବ। ତ ରିଜନିଂ, ତାପରେ ରହିଲା ହିନ୍ଦୀ। ହିନ୍ଦୀ ଆପଣମାନଙ୍କୁ ଦେଢ଼ ଘଣ୍ଟା ଟାଇମ୍ ଦେବାକୁ ପଡ଼ିବ। ହିନ୍ଦୀର ଯେଉଁ ଆମର ଯେତିକି ଟପିକ୍ ରହୁଛି, ଯେମିତି ରିଜନିଂରେ ହିନ୍ଦୀରେ କ'ଣ ରହୁଛି? ଆମର ବିଲୋମ ଶବ୍ଦ, ପର୍ୟାୟବାଚୀ, ତ ବାକ୍ୟାଂଶ, ଯେଉଁ ଆମର ଯେତିକି ଯେଉଁ ସବୁ ରହୁଛି, ତ ଆପଣମାନେ କ୍ଲିଅର୍ କରିବାକୁ ପଡ଼ିବ। ତାପରେ ମ୍ୟାଥ୍ ହେଲା, ମ୍ୟାଥ୍ର ବି ଅଢ଼େଇ ଘଣ୍ଟା ଦେବାକୁ ପଡ଼ିବ। ମ୍ୟାଥ୍ ଦେଖ, ଅଢ଼େଇ ଘଣ୍ଟା କାହିଁକି ଲେଖିଛି? ତ ଦେଖ, ପ୍ରଥମେ ଆପଣମାନେ ଯେଉଁ ଆମର ଯଦି ବ୍ୟାଚ୍ ନେଇଥିବ, ବ୍ୟାଚ୍ରେ ପଢ଼ିବାକୁ ପଡ଼ିବ, ଜାଣି ଘଣ୍ଟେ ଦେଢ଼ ଘଣ୍ଟା କ୍ଲାସ୍ କରିବ। ତାପରେ ଆପଣମାନେ ତାକୁ କ'ଣ କରିବେ? ତ ଆପଣମାନେ ଆପଣ ନୋଟ୍ କରିବେ। ନୋଟ୍ କଲା ପରେ ଆପଣମାନେ ତାପରେ ଯଦି ହେବ ରିଭାଇଜ୍ କରିଦେବେ। ତ ସେଇଥିପାଇଁ ଅଢ଼େଇ ଘଣ୍ଟା ଆପଣମାନଙ୍କୁ ଦେଇଦେଇଛି, ବହୁତ ସଫିସିଏଣ୍ଟ ଟାଇମ୍। ତ ତାପରେ ରହିଲା କ'ଣ? ଜିକେ। ଜିକେ 2 ଘଣ୍ଟାରୁ ଏବଭ୍ ବି ଦେଲେ ଆପଣମାନେ ଚଳିବ। ଆପଣମାନେ ଟୋଟାଲି ରିଜନିଂ, ହିନ୍ଦୀ, ମ୍ୟାଥକୁ ସାରିଲା ପରେ ଆପଣମାନେ ଜିକେ ପଢ଼ିବେ, ବୁଝିପାରିଲେ? କାହିଁକିନା ଆମର ଦେଖ, ମେନ୍ କଥା ହେଉଛି ଆପଣ ରିଜନିଂ, ହିନ୍ଦୀ, ମ୍ୟାଥ୍ ତିନିଟା ହିଁ ଆପଣମାନଙ୍କର ସ୍କୋର୍ ପଡ଼ିବ। ଆଉ ଗୋଟେ କଥା, ଜିକେ ଯେଉଁ ଭାଇମାନେ ପଢ଼ୁନାହାନ୍ତି, ସେମାନେ ବହୁତ ବଡ଼ ଭୁଲ କରୁଛନ୍ତି। କାହିଁକିନା ଆପଣମାନେ ଦେଖ, ଜିକେ ହିଁ ମାର୍କ ଉଠାଏ। ଆପଣମାନଙ୍କର ଯଦି ଜିକେ 10ଟା କି 12ଟା ଏଇଭଳିଆ କୋଶ୍ଚିନ୍ ଠିକ୍ କରିଦେଲେ, ତ ଆପଣମାନଙ୍କର କି 8ଟା ଠିକ୍ କରିଦେଲେ, ତ ଆପଣମାନଙ୍କର ରହିବ ସିଲେକ୍ସନ୍, ଗୋଟେ ହେଲେ ପୋଷ୍ଟ ନେଇପାରିବେ। ତ ଯଦି ଆପଣମାନେ ଯଦି ଜିକେ ହିଁ ନ ପଢ଼ିବେ, ତ ଆପଣମାନଙ୍କ ସ୍କୋର୍ କେଉଁଠୁ ବଢ଼ିବ? ତ ଆପଣମାନେ ଭାବନ୍ତୁ ନିଜେ। ତ ଆମ ଆପଣମାନଙ୍କୁ ଏମିତି ହିଁ ଲେଖିଦେଇଛି ଷ୍ଟ୍ରାଟେଜି, ତ ଆପଣମାନେ ଏଇଟାକୁ ଫଲୋ କରନ୍ତୁ। କାହିଁକିନା ଏଇଭଳି ହିଁ ପଢ଼ିକି ମୁଁ ଜାଣିକି 100 ପ୍ଲସ୍ ସ୍କୋର୍ ଆପଣ ଜାଣିଥିବେ ମୁଁ କରିଛି। କିନ୍ତୁ ଆପଣମାନେ ଯଦି ଏମିତି ପଢ଼ିବେ, ତ ଆପଣମାନଙ୍କର କ୍ଲିଅର୍ ହେଇଯିବ। ତ ଆଜି ପାଇଁ ଏତିକି। ତ ସାଙ୍ଗମାନେ, ଗରମ ଯେଉଁଭଳି ହେଉଛି, ତ ଏଥିରେ ଭିଡ଼ିଓ ବନେଇବା ବହୁତ ତ କଷ୍ଟ ଲାଗୁଛି। ତ ଆପଣମାନଙ୍କ ପାଇଁ ଯାହା ବି ହେଲେ କିଛି ନା କିଛି କରିବାକୁ ମୁଁ ବାଧ୍ୟ। ଦେଖ ଭାଇ, ଆମର ଯେତିକି ପିଲା ଭାଇମାନେ ପଢ଼ୁନାହାନ୍ତି, କେମିତି କ'ଣ ଷ୍ଟ୍ରାଟେଜି, ସେମାନେ ଭାବୁଥିବେ କେମିତି କ'ଣ ଭାଇ ଗୋଟେ କିଏ ଟାଇମ୍ ଟେବୁଲ୍ କହିଥିଲେ ଆମେ ସେଇ ଟାଇମ୍ ଟେବୁଲ୍ରେ ପଢ଼ିବୁ। ତ ଭାଇ, ଆପଣମାନଙ୍କୁ କହିଦେଲି, ଏଇ ଟାଇମ୍ ଟେବୁଲ୍ ଆପଣମାନେ ପଢ଼ିବେ ତ ଆପଣମାନଙ୍କର ବହୁତ, ମୁଁ କହୁଛି, ଗ୍ୟାରେଣ୍ଟି ଦେଇକି ଆପଣମାନଙ୍କୁ କହୁଛି ତ ବହୁତ ଭଲ ସ୍କୋର୍ ଆସିବ ଆପଣମାନଙ୍କର। ଦେଖିବେ, 100+ ପକ୍କା ଆସିବ। ତ ଆପଣମାନେ ଏମିତି, କିନ୍ତୁ ଗୋଟେ କଥା ଦେଖ ଭାଇ, ମେନ୍ କଥା ହେଉଛି ଆମେମାନେ ପଢ଼ୁନାହାନ୍ତି। ଆପଣମାନେ ପଢ଼ନ୍ତୁ ଭାଇ। ପଢ଼ିଲେ ଆପଣମାନଙ୍କର ସ୍କୋର୍ ଯାହା ବି ହେଲେ ବଢ଼ିବ। ଆପଣମାନେ ଯଦି ନ ପଢ଼ିବେ ଟୋଟାଲି, ତ ଆପଣ ଭାବିବେ କି ଆମ ସ୍କୋର୍ ବଢ଼ୁନି ଆଉ ମୁଁ ପଢ଼ିବି। ଆରେ ଭାଇ, ତୁମେ ତ ପଢ଼ିବନି, ଆପଣଙ୍କ ସ୍କୋର୍ କେମିତି କ'ଣ ବଢ଼ିବ? ହେଲେ କି ଆଉ ଯଦି ଆପଣମାନଙ୍କୁ ଭାଇ ମୋ ଷ୍ଟ୍ରାଟେଜି ତ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଗିଛି ତ ଆପଣମାନେ ଭାଇ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଭିଡ଼ିଓକୁ। ତ ଆପଣମାନଙ୍କ ପାଇଁ ଆହୁରି ବହୁତ କିଛି ଭିଡ଼ିଓ ବି ବନେଇବି, ଆପଣମାନେ ଯେଉଁ ଡାଉଟ୍ର ଭିଡ଼ିଓ ରହୁଛି। ତ ଆଜି ପାଇଁ ଏତିକି ତ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।